ହେଉଛି ହୃଷିକେଶ ମିଶ୍ର। ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ଏଡ଼ିସନାଲ୍ ସେକ୍ରେଟାରୀ ଅଛି। ଆଜି ଆମର 3 ନମ୍ବର ମାର୍ଟ ଖୋଲା ହେଲା। ଖୋଲା ହେଲା ପରେ ଆମେ କିଛି ଆମ ଏମ୍ପ୍ଲୟି ମାନେ ମଧ୍ୟ ଆସିଥିଲେ, ତାଙ୍କୁ ଆମେ ଟ୍ରେନିଂ ଦେଲୁ। ଆଉ ଟ୍ରେନିଂରେ ତାଙ୍କର ଯେଉଁ ମେନ୍ ଉଦ୍ଦେଶ୍ୟ, ସେମାନେ କେବେ ସାଲେରୀ ପାଇବେ, ସେ ବିଷୟରେ ତାଙ୍କୁ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏଇ ଟ୍ରେନିଂରେ ତାଙ୍କୁ କୁହାଗଲା ଯେ ଆମ ଯେଉଁ ମେମ୍ବର ଗୁଡ଼ାକ ଆସିବେ, କଷ୍ଟମର, ତାଙ୍କୁ ଆମେ ଯେଉଁ ରାସନ ସାମାନ ଦେବୁ, ସେ ରାସନ ସାମାନରେ 15ରୁ 50% ସେମାନେ, 1000 ଟଙ୍କାର ସାମାନ ଆମେ ଦେଲୁ ତାଙ୍କ ପରିବାରକୁ, 1000 ଟଙ୍କାରେ ସେମାନେ ପାଉଛନ୍ତି, ଏଭାରେଜ୍ ଦେଖିବାକୁ ଗଲେ 30% ସେମାନେ ଡିସକାଉଣ୍ଟ ପାଉଛନ୍ତି ବା ସବସିଡ଼ି ପାଉଛନ୍ତି। ଦେଖିବାକୁ ଗଲେ ସେମାନେ 300 ଟଙ୍କାର ଫାଇଦା ରହୁଛି। ସେଇ ଯେଉଁ ଫାଇଦା ସେମାନେ ରଖି ନେଲେ 300 ଟଙ୍କାର, ସେ 300 ଟଙ୍କା ବଦଳରେ ସେମାନେ 100 ଟଙ୍କା ଆମର ପାସବୁକ୍ରେ ଜମା କରିବେ। ସେ ପାସବୁକ୍ରେ ଯେଉଁ ସେମାନେ ରଖିଲେ 100 ଟଙ୍କା, ସେ 100 ଟଙ୍କା ଆମେ ସୋସାଇଟିକୁ ଦେଉନୁ। ତାଙ୍କର ପାସବୁକ୍ରେ ସେମାନେ ହିଁ ଡିପୋଜିଟ୍ କରୁଛନ୍ତି ତାଙ୍କ 100 ଟଙ୍କା। ଆଗାମୀ ଦିନରେ ସେମାନେ ନେକ୍ସଟ ମାସରେ କିମ୍ବା ତାର ଆର ନେକ୍ସଟ ମାସରେ ମଧ୍ୟ ସେ 100 ଟଙ୍କା କାଢ଼ିପାରିବେ। ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ଆଡ଼ିସନାଲ୍ ସିଓ। ଆମର ବାଲିପାଟଣା ବ୍ଲକର ଅଠାନ୍ତର ଗ୍ରାମ ପଞ୍ଚାୟତରେ ଆଜି 6-7 ମାସ ହେଲା କାମ ଚାଲିଥିଲା। ଆଜି ତା'ର ଅନ୍ତ ଘଟିଛି, ଯେଉଁଟାକ ଆମର 1000 ମେମ୍ବର କମ୍ପ୍ଲିଟ୍ କରିଛି। ତାପରେ ସେଉ କର୍ମୀମାନଙ୍କୁ ନେଇ ଆଜି ସମ୍ମିଳନୀରେ ଆମର ମାର୍ଟର ଉଦ୍ଘାଟନ କରାଗଲା। ସିଷ୍ଟମ୍ ତ ସବୁବେଳେ ମୁଁ ଏମ୍ ନ୍ୟୁଜ୍ ଚ୍ୟାନେଲରେ କହି ଚାଲିଛି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି। ଯେଉଁ ଗ୍ୟାରେଣ୍ଟିରେ ଲୋକମାନଙ୍କୁ ଆମେ କଥା କହିଛୁ, ସେଇ ଗ୍ୟାରେଣ୍ଟିରେ ବି ଗୋଟାଏ ପରେ ଗୋଟାଏ ସିଡ଼ି ଚଢ଼ି ଚାଲିଛୁ। ଏଇ ବାଲିପାଟଣା ବ୍ଲକରେ ଆମର ତିନିଟା ମାର୍ଟ ଖୋଲିଗଲା। ଆଗକୁ ଆହୁରି ପାଞ୍ଚଟା ସାତଟା ମାର୍ଟ ପାଇଁ ଆମର ଯୋଗାଯୋଗ ଚାଲି। ସେମାନେ ତୁରନ୍ତ ଯୋଡ଼ି ହୁଅନ୍ତୁ ଲେବର କୋଅପରେଟିଭ୍ ସୋସାଇଟିରେ। ଆଉ ଯାହା ବି ଆମ ସୋସାଇଟିର ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ରେ ସବୁ ତାଙ୍କୁ ଦିଆଯିବ। ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ବାଲିପାଟଣା ବ୍ଲକର ବିଏମ୍ ଅଛି। ନାଇଁ, ପ୍ରଥମେ ତ ମୁଁ ୟାକୁ ବିଶ୍ୱାସ କରୁନଥିଲି, କାହିଁକି ନା ବହୁତ ଫ୍ରଡ଼୍ ସଂସ୍ଥା, ଯେଉଁଟାକି ସାହାରା ସବୁ ଜିନିଷ ଡୁବି ଯାଇଛି। କିନ୍ତୁ ତାପରେ ମୋତେ ଏତେ ମାନେ ଓଡ଼ିଶା ଷ୍ଟେଟ୍ ଲେବର ସୋସାଇଟି ଉପରେ ମୁଁ ତର୍ଜମା କରି କରି ଜାଣିପାରିଲି, ଏଇଟା ପୁରା ଗ୍ୟାରେଣ୍ଟି ସହ କାମ ହେଉଛି। ଆଉ ସଂଘର୍ଷରେ ମୋର ଦୁଇଟା ମାର୍ଟ ଓପନିଂ ହେଇଛି ବାଲିପାଟଣା ବ୍ଲକରେ, ଯେଉଁଟାକି ଦେଉଳିଧରପୁର ପ୍ରଥମ ଆଉ ସେକେଣ୍ଡ ହେଲା ଅଠାନ୍ତର ଗ୍ରାମ ପଞ୍ଚାୟତରେ। ମୋର ମେସେଜ୍ ବ୍ଲକ୍ ପାଇଁ ତ ରହୁଛି, ଯେଉଁମାନେ ସବୁ ଏଫ୍ ଓ ଭଉଣୀମାନେ ଅଛନ୍ତି, ମୋର ତାଙ୍କ ପାଇଁ ରହୁଛି। ଯେହେତୁ ମୁଁ ଗୋଟେ ଲେଡ଼ିଜ୍, ସେମାନେ ହାରାସ ହେଇଯାଉଛନ୍ତି, ଲୋକମାନେ ବହୁତ କୋଶ୍ଚିନ୍ ପଚାରୁଛନ୍ତି, ନିରାଶ ହେଇଯାଉଛନ୍ତି। କିନ୍ତୁ ନିରାଶ ହେବାର କିଛି କାରଣ ନାହିଁ। ଆପଣମାନଙ୍କ କାମ କରନ୍ତୁ, ଗ୍ୟାରେଣ୍ଟି ସହ କାମ କରନ୍ତୁ। ଆଉ ଏଥିରେ ସାଲାରୀ ଆଉ କମିସନ୍ ଓକେ, ଆଉ ଏଥିରେ ଫ୍ୟୁଚର୍ ମଧ୍ୟ ବ୍ରାଇଟ୍ ଅଛି। ମୋ ନାଁ କନକ ସାହୁ। ମୁଁ ତିନିଟା ପଞ୍ଚାୟତର ଏବିଏମ୍ ଅଛି, କୁରୁଞ୍ଜିପୁର, ଅଠାନ୍ତର, ଗୁଆପୁର। ଆଉ ଆମର ଅତୀତରେ ସ୍ୱପ୍ନ ଥିଲା, 8 ମାସ ହେଲା କାମ କଲା ଭିତରେ କେମିତି ମୋ ପଞ୍ଚାୟତରେ ଗୋଟେ ମାର୍ଟ ଖୋଲିବ। ସେଥିପାଇଁ ଆମେ ବହୁତ ସଂଘର୍ଷ କରି କରି ଆଜି ଆମର ସଂଘର୍ଷର ଅବସାନ ଘଟିଛି। ଆଜି ମାର୍ଟ ଖୋଲିଛି। ଏଫ୍ ଓ, ପିଓ, ବିଏମ୍, ଏବିଏମ୍ ଆମେ ସମସ୍ତେ ଖୁସି ଅଛୁ, ଯେହେତୁ ଲୋକମାନେ ସୁବିଧା ସୁଯୋଗ ପାଇବେ। ଆମର ମିଶ୍ର ସାରେ ସମସ୍ତଙ୍କୁ ଭଲ ଭାବରେ, ପ୍ରାଞ୍ଜଳ ଭାବରେ ବୁଝେଇଲେ ଯେ ଆଗକୁ କେମିତି ବଢ଼ିବେ, କେମିତି ସେମାନେ 100 ଟଙ୍କା ଲେଖା ଡିପୋଜିଟ୍ କରିକି। ସେ ଭାବୁଥିଲେ ଲୋକମାନେ ଯେ ଆମର 100 ଟଙ୍କା ଡିପୋଜିଟ୍ କଲେ କୁଆଡ଼େ ପଳେଇବ। ସାର୍ ତାଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇଲେ ଯେ ତୁମ ପଇସା କୁଆଡ଼େ ଯିବନି, ସେଇ ଆକାଉଣ୍ଟରେ ରହିବ। ତୁମେ ଯେତେବେଳେ 500 600 ହେଇଯିବ, ତୁମେ ଯେକୌଣସି ସାମାନ ନେଇପାରିବ। ଆଉ ସେ ଯେଉଁ ଅନ୍ଧବିଶ୍ୱାସ ଲୋକମାନେ କରୁଥିଲେ, ଆମେ ପଡ଼ିକି କାମ ଆମର ଜୋରରେ କାମ ହେବ ଆଉ ଭଲ କାମ ହେବ ଏଫ୍ ମାନେ, ପି ମାନେ।